ପଇସା ଆଉ ଘର ଭିତରେ ଯଦି ଦେଖାଯାଏ ଘରଟା ଟିକେ ବେଶୀ ଆତ୍ମାକୁ ଲାଗେ ନା ଘରଟା ଭାଙ୍ଗିଗଲେ ହେଲେ ତାପରେ ବି ସରକାର ଦାୟିତ୍ୱ ନେଇଛନ୍ତି ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି କି ଯେଉଁମାନଙ୍କର ବେଶୀ କ୍ଷତି ହେଉଛି ସେମାନଙ୍କର ଜାଗା ଦେଉଛନ୍ତି ପଇସା ଦେଉଛନ୍ତି ଆଉ ସେମିତି ଏକା ଖୋର୍ଦ୍ଧା ମ୍ୟୁନିସିପାଲିଟି ଏରିଆର ରାସ୍ତା କଡ଼ରେ ଜମି ଉଚ୍ଛେଦ ହୋଇଥିଲା ଦେଖୁନାହାନ୍ତି ଆଉ ଏଇ ଜାଗାରେ ଯେଉଁମାନଙ୍କର ଆକା ଥିଲା ଦୋକାନ ବାଡ଼ି ଥିଲା ସେମାନଙ୍କୁ ସରକାର ଡିକ୍ଲାର କଲେ କି ତାଇଁରେ ସେମାନଙ୍କୁ ୱେଣ୍ଡିଂ ଜୋନ୍ ଦେବେ ବୋଲି ନଥିଲେ ସେମାନେ କ'ଣ ରାସ୍ତା କଡ଼ରେ ବିକିବେ ପୁଣି ଆସିକି ପୋଲିସ ଆଜ୍ଞା ମାନେ ଫାଇନ୍ କାଢ଼ିଦେବେ ସେ ଗରିବମାନଙ୍କୁ କୁଆଡ଼ୁ ଆଣିବେ ଠିକ୍ କଥା କରିଥିଲେ ଆଜ୍ଞା ହେଲେ ହେଇଯିବଣି ତ ଏତେ ଦିନ ହେଲାଣି ହେଇଯାଇଥିବ ଚାଲନ୍ତି ଦେଖିବା ହେଇକି ତା ଉପରେ ଲଟା ମାଡ଼ି ଗଲେଣି ଆରେ ଘର ହେଣ୍ଡଓଭର କରୁନାହାନ୍ତି ନା କ'ଣ ଇଏ ତ ଘର ନୁହଁ ଏଇଟା ଟିଣ ଘର ଗୁଡ଼ାକ ଇଏ କ'ଣ ପାଲା ମୋତେ କିଛି ବୁଝା ପଡ଼ୁନି ସେ ଜଣେ ଭାଇ ନା କ'ଣ ଛିଡ଼ା ହେଇଛନ୍ତି ଦୁଇ ଜଣ ଭାଇ ନା କ'ଣ କାଗଜ ଗୋଟେ ହାତରେ ଧରିକି ତାଙ୍କୁ ଆକା ପଚାରିବା ଭାଇନା ନମସ୍କାର କିଏ ଏଇ ଲୋକମାନଙ୍କୁ ଭେଣ୍ଡିଂ ଜୋନ୍ ଦେବେ ବୋଲି ସରକାର କହିଥିଲେ ସେମାନଙ୍କର ଦୋକାନ ଘର ଭାଙ୍ଗିଗଲା ପରେ ଆକା ସରକାର କହିଛନ୍ତି କି ତାଙ୍କୁ ଗୋଟେ ଦୋକାନ ଘର ଦେବେ ବୋଲି ଏଇଠି ତ ଦୋକାନ ଘର ହେଇନି କିଣର ଘର ହେଇଛି ସେ ଯୋଉଟା ବି ଆକା ହେଇଛି ଇଏ ନ ଦେଇକି ଏମିତି ଲଟା ମାଡ଼ି ପଡ଼ିଲାଣି ଇଏ କ'ଣ ଖବର ଭେଣ୍ଡିଂ ଜୋନ୍ ହେଇଛି ଭେଣ୍ଡିଂ ଜୋନ୍ ଉପରେ ମୁଁ ମାଗିଥିଲି ପାଞ୍ଚଟା ତଥ୍ୟ ମାଗିଥିଲି ମୁଁ ମାଗିଥିଲି ପ୍ରଥମେ ସେଇ ଯେଉଁ ଭେଣ୍ଡିଂ ଜୋନ୍ ହେଇଛି ସେଇଟା ଟେଣ୍ଡର ପ୍ରୋସେସ୍ ହେଇଛି ନା କୋଟେସନ୍ ପ୍ରୋସେସ୍ ହେଇଛି ତାକୁ ଦେଲେ ନାହିଁ କେତେ ଟଙ୍କା କଷ୍ଟ ହେଇଛି ସେ କଷ୍ଟକୁ ବି ଲେଖିଲେ ନାହିଁ ଏବଂ ଗୋଟେ ଗୋଟେ ଘର ପଇସା କେତେ ସେଇଟା ଲେଖିଛନ୍ତି 113,000 କିନ୍ତୁ 240,000 ଗୋଟେ ଗୋଟେ ଘର ଖର୍ଚ୍ଚ ହେଇଛି କରୁଛନ୍ତି କେତେ ଟଙ୍କା ଡ୍ର ହେଇଛି ତାହା ବି ଦେଲେ ନାହିଁ ଏଭଳିଆ ହରିଲୁଟ୍ କରି ଖାଇ ଦେଉଛନ୍ତି କୌଣସି ତଥ୍ୟ ଦେଉନାହାନ୍ତି ତଥ୍ୟ ନ ମୁଁ ଦେବିନି ମୋର କ'ଣ କିଏ କରିବ କାଗଜ ଏଇ ପୁରା ଡାଇରେକ୍ଟ କହୁଛି ମୁଁ ଦେବି ନାହିଁ ଲୋ ବାପା କ'ଣ କହୁଛ ବା ଏମାନେ ଏମିତି କରିଛନ୍ତି ଇଏ କ'ଣ ଟିଣ ଆଗରେ ଏମିତି ଟିଣ ଢଲ ଢଲ ତଳେ ଟିଣ ଢଲ ଢଲ ସେଇଟାକୁ ଏତିକି ଟଙ୍କା ଦେଉଛନ୍ତି କିଏ 247,000 ଖାଲି ଲେଖିଦେଇଛନ୍ତି ନିଜେ ନେଇ ଆସିବେ ଚଳୁ କରି ଖାଇଦେବେ ମୋତେ ଯାହା ନାଗୁଛି ଇଏ 50,000 ବି ହେବନି ସେ ଘର ଏତେ ଟଙ୍କା କିଏ ଦେବ ବା ତାଙ୍କୁ ଭଲ ଆଉ ସରକାରଙ୍କ ପଇସା ଖାଉଥିଲେ ଖାଉଥିଲେ ଏବେ ଗରିବ ଲୋକଙ୍କୁ ବି ପଇସା ଖାଇବାକୁ ବସିଛନ୍ତି ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ଦେଖନ୍ତୁ ଆପଣ ଆମ ପଛପଟେ ଦେଖନ୍ତୁ ଆପଣ ଗୋଟେ ଗୋଟେ ଭେଣ୍ଡିଂ ଜୋନ୍ ହେଇଛି ସେ ଅଜସ୍ର ପଇସା ଖର୍ଚ୍ଚ ହେଇଛି ୟା ବାବଦରେ 2 କୋଟି କେତେ ହେଇଛି ବୋଲି ଅନୁମାନିକ ଆମେ ଶୁଣିବାକୁ ପାଉଛୁ ଆଉ ସେଥିରେ ପ୍ରତି ଘରରେ ରେକର୍ଡ଼ ଦେଖାଉଛନ୍ତି 113,000 ଖର୍ଚ୍ଚ ହେଇଛି କିନ୍ତୁ ମାନେ ନନ୍ ଅଫିସିଆଲି 2 କୋଟି 2 ଲକ୍ଷ କେତେ ବୋଲି ଆମେ ଶୁଣିବାକୁ ପାଉଛୁ ଦେଖନ୍ତୁ ଆପଣ ଏ ଘର ଦେଖନ୍ତୁ କେଉଁ ଭଳିଆ ଘର ଏଥିରେ 50,000 ଖର୍ଚ୍ଚ ହେଇଥିବ କି କିନ୍ତୁ ୟାକୁ ବିଲ୍ କରିକି ଏମାନେ ହରିଲୁଟ୍ କରିଚାଲିଛନ୍ତି କ'ଣ କହୁଛନ୍ତି ଆଜ୍ଞା ଏ ରେଡ଼ିକି ବକଟେ ଡିଆସିଲି ଡବା ଭଳିଆ ହେବନି ଟିଣ ଘରଟା ତାଇଁରେ 247,000 ଟଙ୍କା ଆକା ଖର୍ଚ୍ଚ ହେଲା ଏମିତି ଖର୍ଚ୍ଚ କଲେ ଆଉ ଆପଣ କିଛି କହିଲେନି କି ଆପଣ ମାନେ ଏଇଭଳିଆ ସେ କହୁଛନ୍ତି ଯଦି ତାଙ୍କୁ କିଛି ପଚରାଯାଉଛି କିମ୍ବା କାହାକୁ କୁହାହେଉଛି ସେ ଉପରେ କହିକି ଚଢ଼ିକି କହୁଛନ୍ତି ମୋର କେହି କିଛି କରିପାରିବେନି ମୁଁ ମୋର ଉପର ଲେବୁଲରେ ମୋର ସମ୍ପର୍କ ଅଛି ମୁଁ ଦେଇ ନେଇକି ରଖିଛି ସମସ୍ତଙ୍କୁ ସିଏ ପୁରା ଉପରରୁ ଉପର ପର୍ଯ୍ୟନ୍ତ ତଳୁ ଉପର ପର୍ଯ୍ୟନ୍ତ ମାଲ ଦେଇଦେଇ ଆସିବେ ତୁଇ କାଣା କାହାକୁ ଡରିବ ମୋତେ ଯାହା ନାଗୁଛି ନହେଲେ ଏମିତି କିଏ ଭୁଲ ଭାଲ କାମ କରିକି ଛାତିରେ ଛେପ ପକେଇକି କହିଦେବ ଯା ମୋର କିଏ କ'ଣ କରିବ ବୋପାଲୋ ଆରେ ଆଉ ଜଣେ ଭାଇନା ବି କ'ଣ କହୁଛନ୍ତି ଶୁଣୁନାହାନ୍ତି ତାକୁ ଯେତେବେଳେ ପଚରା ଯାଉଛି ସେ କହୁଛି ଟପ୍ ଟୁ ବଟମ୍ ପଇସା ଦେଉଛି ମାନେ ସେକ୍ରେଟାରୀ ଫେକ୍ରେଟାରୀ କ'ଣ ପଇସା ଦେଇକିରି ସେ ଆଇଛି ଏଠେଇକି ସେ କାହାକୁ ଖାତିର କରିବାର ନାହିଁ ଯେଉଁ ଲୋକ ଯାଉଛନ୍ତି ତାଙ୍କ ଆଗରେ ସାଲିସି କରିକି ବାବୁ ଆଜ୍ଞା କରିକି ବୁଝାଇ ଦେଉଛି ପଛରେ କହୁଛି ମୋର କାହା କଥା ଶୁଣିବାର ନାହିଁ ମୁଁ ସେକ୍ରେଟେରୀକି ପଇସା ଦେଉଛି ମୁଁ ଡିପାର୍ଟମେଣ୍ଟରେ ପଇସା ଦେଉଛି ମୋର କେହି କିଛି କରିପାରିବେନି କରିକି ସେ ମ୍ୟୁନିସିପାଲିଟିକୁ ଏମିତି କରିକି ନଷ୍ଟ କରିସାରିଲାଣି ହେଇଲୋ ଦେଖିଲେ ନା ଆଜ୍ଞା ତାଇଁରେ ଚାନ୍ଦିନୀର ସିକ୍ସ ସେନ୍ସ କେମିତିଆ କାମ କଲା ମୁଁ ଯେଉଁଟା ଆକା ଚିନ୍ତା କରିଥିଲି ସେଇଟା ହିଁ ଭାଇନା କହିଲେଣି ଆ ସେ ତଳୁରୁ ଉପର ପର୍ଯ୍ୟନ୍ତ ମାଲ ଦେଇ ଆସୁଛି ସିଏ କାହିଁ କାହାର ଡାଡ଼ି ଅଜା 14 ପୁରୁଷକୁ ଡରିହବା ସିଏ ଡରିବନି ସରକାରଙ୍କ ପଇସା ଆଣି ଖାଇବ ଏ ଗରିବ ଲୋକମାନଙ୍କ ତଣ୍ଟିରେ ଗୋଟେ ଷ୍ଟ୍ର ପକେଇ ଦେଇକି ରକ୍ତ ତକ ଶୋଷିଦେବ
ଆଜ୍ଞା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ ବି ପଚାରିଲେ ସିଏ ବି ପୁରା ତୁନ୍ ପଡ଼ିକି ରହୁଛନ୍ତି। ଆରେ ତୁନି ହେଇଥିବା ନକକୁ ତମେ ଯଦି ପଚାରିବ ଆଉ କ'ଣ, ସେ ତ କିଛି କହିବନି, ତମେ ଧୀର ପଡ଼ିକି ଚୁପଚାପ ଆସିବ ଘରକୁ ଆଉ। ହଁ ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ପଇସା ଖାଇବାର ଗୋଟେ ସୂତ୍ର ବାହାର କରିଛନ୍ତି, ସେ ଯେଉଁ ଅଫିସର ଆସିଛି ମୁଁ ତା ବ୍ୟାକ୍ଗ୍ରାଉଣ୍ଡ ବୁଝୁଥିଲି, ସେଗୁଡ଼ା ନଷ୍ଟ ଚରିତ୍ରର ଲୋକ, ତାର ସବୁ ଯେଉଁଠିକି ଯାଇଛି ରେକର୍ଡ଼ ଖରାପ। କିନ୍ତୁ ଏଠି ଯେହେତୁ କଂଗ୍ରେସର ରହିଲେ ବିଧାୟକ, ତେଣୁ ଇଏ ସେକ୍ରେଟେରୀ ଫେକ୍ରେଟେରୀ ଧରାଧରି କରିକି କିଛି ବିଜେଡ଼ି ଲୋକଙ୍କୁ ବୋଧେ ହାତ କରିକିରି ଇଏ ଆଇଜି ଏଠେଇକି କ'ଣ କରିଛି ଆଉ କ'ଣ, ସେଇ ସକାଶେ କହୁଛି ମୋର କାହାକୁ ଖାତିର କରିବାର ନାହିଁ, ମୁଁ ତ ପଇସା ଦେଉଛି ଆଉ। ହେଇ ସିଏ କହିଲେଣି ଟପ୍ ଟୁ ବଟମ୍ ମୁଁ ପଇସା ଦେଇଛି। ଭାଇ ସବୁଠି ତମେ ପଇସା ଦେଇଦେଇଛ ଯେ, ଲୋକମାନଙ୍କୁ ଭେଣ୍ଡିଙ୍ଗ ଜଣେ ଦବ କିଏ? ଆଉ ତମେ ଯୋଉ ଚାର୍ଜ ନଗେଇଛ କେଉଁ ଲୋକ ତମଠୁ କିଣିକି ନବ? ଆଉ ତମେ ପୁରା ବଢ଼ିଆ ଆଉ ଏଠିକି ତା ହେଇନି ଭାଇନା ପୁଣି କହିଲେଣି ଏଠି ଟେଣ୍ଡର ହେଇନି, ମନକୁ ମନ ସବୁ କରିଦେଇଛନ୍ତି। ଡାଡି ଅଜା ସମ୍ପତ୍ତି ତ ଆଉ ଶୁଣୁନାହାନ୍ତି ଭାଇନା କ'ଣ କହୁଛନ୍ତି। ଜଟଣୀ ମ୍ୟୁନିସିପାଲିଟି ଭିତରେ 30 କୋଟି ଟଙ୍କାରୁ ଅଧିକ ବର୍ତ୍ତମାନ ମାନେ ଦୁର୍ନୀତି ହେଇଗଲାଣି। ଦୁର୍ନୀତି କ'ଣ, ସେଇଥିରେ କାମ କରିଛି ସେଇଆକୁ କେମିତି ବାଲାନ୍ସ କରିକି ଖାଇଛି ଆଉ କ'ଣ? ଓନ୍ ଫଣ୍ଡ ଜଟଣୀ ମ୍ୟୁନିସିପାଲିଟିରେ ନାହିଁ, ତାକୁ ସାରି ସାରିଲାଣି। ଯଦି ଏଇନା ବି ଇନକ୍ୱାରି କରାଯିବ ଆସିକି ଭିଜିଲାନ୍ସ ଧରିବେ, କେତେ କାମରେ କାଗଜପତ୍ର ହେଇନି। ହଁ 30 କୋଟି ବୋପାଲ 30 କୋଟି ଚଳୁ କରିଦେଇଛନ୍ତି। ଆମେ ତ ଯାହାକୁ ଗୁହାରି କରିବୁ ସେ ତ ତାକୁ କରିକି ବହିଛି, ସେ ତ କହୁଛି ମୁଁ ମୋ ସେକ୍ରେଟେରୀ ମୋର, ମୋତେ ସେକ୍ରେଟେରୀ ରଖିଛି ଏଠି, ମୋତେ ଡାଇରେକ୍ଟର ଦେଇଛି, ଆଉ ସେ ତ ଇଏ କହୁଛି ଆମେ ଆଉ କାହାକୁ ଜଣେଇବା। ଖାଲି ଲୋକ ମାନେ ପବ୍ଲିକ କେଉଁ ଯେଉଁଦିନ ତାତିବେ ସେଇଦିନ ସେ ଅଫିସରେ ପଶିକି ତାକୁ ବାଡ଼େଇକିରି ବିଦା କରିବା, ଆଉ କିଛି ନାହିଁ। ଠିକ୍, ଚାନ୍ଦିନୀ ମୁଁ ଏକା ସେଇଟା ଏକା କହୁଛି, କିନ୍ତୁ ସବୁବେଳେ ଆଇନକୁ ହାତକୁ ନ ନେଇକି ସବୁ ସମାଧାନ କରିଦେବେ ଯଦି, ତାହେଲେ ଚାନ୍ଦିନୀ ଏକା ପୁରା ଖୁସି, ଆଉ ଚାନ୍ଦିନୀ ଆପଣଙ୍କ ସାଥିରେ ଆଜ୍ଞା ଅଛି, ହେଲା ନା। ହେଲେ ଏବେ ସମୟ ଅଛି ଆପଣମାନଙ୍କୁ, ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ, ମୋତେ ଯିବ କକା ବିଲକୁଲ ଇଚ୍ଛା ନୁହେଁ ଛତେଇବା, କିନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ ନେଇ। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଟ୍ୟାକ୍ସ ପଡ଼େନି।